ଯେତେବେଳେ ଆମେ ଶୁଣିବାକୁ ପାଇଲୁ କି ମୋର ଭାଇକୁ ଯିଏ ମାରିଛି ସେ ଷ୍ଟେସନରେ ଧରା ପଡ଼ିଛି, ସେ ନିଜେ ଏକ୍ସେପ୍ଟ କରୁଥିଲା, ମୋର ଭାଇର ସାଙ୍ଗମାନଙ୍କୁ ହିଁ ସେ କହୁଥିଲା କି ମୁଁ ଏ ପିଲାକୁ ମାରିଛି ବୋଲି, ତ ଆମେ ତାକୁ ଧରବାକୁ ଷ୍ଟେସନକୁ ଗଲୁ, ଆମର ଫ୍ୟାମିଲି ଆଉ ସବୁ ପବ୍ଲିକ ଗଲୁ, ଗଲାରୁ ଯାଏ ନେଇକି ଆସିଲା ପରେ ଆମ ସାହିରେ ତାକୁ ରଖିଲୁ, ସେ ପଚାରିଲା ପରେ ସେ ସବୁ ଏକ୍ସେପ୍ଟ କରୁଥିଲା, ଆମେ କେମିତି ମାରିଲୁ, କେତେ ଜଣ ମିଶିକି ମାରିଲୁ ବୋଲି ସବୁ ଏ ଜିନିଷ ଏକ୍ସେପ୍ଟ କଲା, ବଟ୍ ପରେ ଏସ୍ଟିପି ମ୍ୟାଡମ୍ ଆସିଲେ ଆଉ ପୋଲିସ ସବୁ ଆସିଲେ ଆଉ କଣ କଲେ, ପିଲାକୁ ଆମ ହ୍ୟାଣ୍ଡରେ ଦିଅ, ଆଇନଗତ କିଛି ଆଇନ ତମ ହାତରେ ନିଅ ନାହିଁ କହିଲେ, ଆମେ ତାଙ୍କ ଉପରେ